आर्थिक देणनेण आउ संचय क्षेत्रे ब्याङ्किङ व्यवस्थार भूमिका कण ताहा काहाको अजना नाही। ब्याङ्किङ व्यवस्था देशर विभिन्न स्तरर लोकमानंकु आर्थिक अंतर्भुक्तिकरणर सुयोग प्रदान करिथाए। मोटामोटी भाबरे ब्याङ्क हेउछि एक आर्थिक संस्था जहाँ जनसाधारणक ठारु जमा ग्रहण करी ऋण प्रदान करिथाए। कम सुध हाररे जमा ग्रहण करी अधिक हाररे ऋण देइ ब्याङ्क माने व्यवसाय करिथान्ति। तेणु ब्याङ्किङ व्यवस्थाकु व्यावसायिक संस्थामानंकर समूह कहिले भूल हेबनि। यहासह एबे जोडि होइछि विभिन्न सरकारी योजनार सुविधा ओ सुयोग, କାରଣ ପୂର୍ବରୁ ବିଭିନ୍ନ ବ୍ୟାଙ୍କିଂ ସୁବିଧା କେବଳ ଆର୍ଥିକ ସ୍ୱଚ୍ଛଳ ବର୍ଗଙ୍କ ପାଇଁ ବୋଲି ବିଶ୍ୱାସ କରାଯାଉଥିବା ବେଳେ ବିଗତ କିଛି ବର୍ଷ ହେବ ଦୃଶ୍ୟପଟରେ ପରିବର୍ତ୍ତନ ଘଟିବାର ଦେଖାଯାଇଛି। ଦେଶର ଅତି ସାଧାରଣ ନାଗରିକ କେନ୍ଦ୍ରର ମୋଦି ସରକାରଙ୍କ ଜନଧନ ଆକାଉଣ୍ଟ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ସୁବିଧା ମାଧ୍ୟମରେ ବ୍ୟାଙ୍କିଂ ବ୍ୟବସ୍ଥାରେ ନିଜକୁ ସାମିଲ କରିଛନ୍ତି। ପିଏମ୍ ଜନଧନ ଯୋଜନାରେ ଦେଶରେ ଉପକୃତ ହେଉଛନ୍ତି 50 କୋଟିରୁ ଅଧିକ ଲୋକ। ବିଭିନ୍ନ ଯୋଜନାର ସବସିଡି ଓ ଆର୍ଥିକ ସହାୟତା ଏହି ଆକାଉଣ୍ଟ ଦ୍ୱାରା ହିତାଧିକାରୀଙ୍କ ପାଖକୁ ସିଧା ପହଞ୍ଚି ପାରୁଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ କେନ୍ଦ୍ରର ଏହି ଯୋଜନା ଅଧିକ ଲୋକପ୍ରିୟ ହୋଇଥିବା ବେଳେ ଓଡ଼ିଶା ସରକାର ନିକଟରେ ଆରମ୍ଭ କରିଛନ୍ତି ବ୍ୟାଙ୍କିଙ୍ଗ ସମ୍ବନ୍ଧିତ ଏକ ନୂଆ ଯୋଜନା। 2023 ନଭେମ୍ବର 28ରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଆମ ବ୍ୟାଙ୍କ। ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳବାସୀଙ୍କୁ ବ୍ୟାଙ୍କିଙ୍ଗ ସହିତ ଅନ୍ୟାନ୍ୟ ଆର୍ଥିକ କାରବାର ମିଳିବାର ନୂଆ ସୁବିଧା।